କଟା ଯାଉଛି ମୂଲ୍ୟବାନ ପିଆଶାଳ ଗଛ, ଏଥିପ୍ରତି କାହାରି ନିଘା ଅଛି ନା ଅଛି କାହାରି ଭୂକ୍ଷେପ, ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକରେ। ସେରିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ସରକାରୀ ଓ ବେସରକାରୀ ଜମିରେ ଟସର ଚାଷ ପାଇଁ ଅସନ ଅର୍ଜୁନ ଗଛର ପ୍ଲାଣ୍ଟେସନ କରାଯାଉଛି। ହେଲେ ଏହି ପ୍ଲାଣ୍ଟେସନ ବେଳେ ବଡ଼ ବଡ଼ ପିଆଶାଳ ଗଛଗୁଡ଼ିକୁ କଟା ଯାଉଥିବା ଦେଖିବାକୁ ମିଳୁଛି। ଏନେଇ ବନ ବିଭାଗକୁ ପଚାରିବାରୁ ସରକାରୀ ଜଙ୍ଗଲରୁ କିଛି ଗଛ କଟା ଯାଇ ନାହିଁ ବୋଲି କହି ଦୋଷ ଛଡ଼ାଇ ଦେଇଥିଲେ। ସେହିପରି ସେରିକଲଚର ଅଫିସରେ ତାଲା ପଡ଼ିଥିବାରୁ ଯୋଗାଯୋଗ ବି ହୋଇପାରିନଥିବା ଜଣାପଡ଼ିଛି। ସରକାରୀ ନିୟମ ଅନୁସାରେ ଜଙ୍ଗଲରୁ କେବଳ ଗୁଚ୍ଛା ଓ ଅଦରକାରୀ ଗଛ ଗୁଡ଼ିକୁ କାଟିବା ପରିବର୍ତ୍ତେ ମୂଲ୍ୟବାନ ଗଛଗୁଡ଼ିକ କଟାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ନାରା ଦେଉଥିବା ବେଳେ ଏହି ଜଙ୍ଗଲରେ କିନ୍ତୁ ଭିନ୍ନ କଥା ଦେଖିବାକୁ ମିଳିଛି। ତେବେ ପ୍ରଶାସନର ଏଥିପ୍ରତି ଦୃଷ୍ଟି କେବେ ପଡ଼ିବ ତାହାକୁ ହିଁ ଅପେକ୍ଷା। ନିଶ୍ଚିନ୍ତ ଅତି ଦୁଃଖର କଥା, ଶାଳ ଗଛ ହେଉଛି ବହୁତ ମୂଲ୍ୟବାନ। ଯେହେତୁ ସରକାରଙ୍କର ବହୁତ ସ୍କିମ୍ ଆସିକି ଜଙ୍ଗଲ ତିଆରି କରିବା ଏବଂ ପରିବେଶ ସୁରକ୍ଷା ବିଷୟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶାଳ ଗଛ କାଟିବା ଏକ ଦୁଃଖଦାୟକ ଘଟଣା। ସେମାନେ ଟସର ଚାଷ ବାବଦରେ ଗଛ ସବୁ ଅସନ ଗଛ ଲଗାଉଛନ୍ତି, କିନ୍ତୁ ମୂଲ୍ୟବାନ ଶାଳ ଗଛ କାଟିକି ଅସନ ଗଛ ଲଗାଇବାଟା ଏଇଟା କୌଣସି ଆଇନ ପକ୍ଷେ ସମ୍ଭବ ନୁହଁ। ତାପରେ ବି ଯଦି ସେମାନେ ଲଗାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଥିରେ ବନ ବିଭାଗକୁ ନିଶ୍ଚିନ୍ତ ଭାବରେ ଏଥିରେ ଅବଗତ ହେବା ଦରକାର। ଯଦିଓ ସେମାନେ ଜାଣିନାହାନ୍ତି କି ଜାଣିଛନ୍ତି ଏଇଟା ଆମେ ଜାଣିନୁ, ନିଶ୍ଚିନ୍ତ ବନ ବିଭାଗ ଏଥିପାଇଁ ଦାୟୀ। ମୋ ପାଖକୁ ତ ସେମିତି ଖବର ଆସିନି ଶାଳ ଗଛ କାଟି ସେମାନେ ପ୍ଲାଣ୍ଟେସନ୍ କରୁଛନ୍ତି ବୋଲି। ଆପଣଙ୍କ ମାଧ୍ୟମରେ ଆଜି ଜାଣିଲି ଯେ ସେମାନେ ଶାଳ ଗଛ କାଟିକି ଅର୍ଜୁନ ଗଛ କ'ଣ ଲଗାଉଛନ୍ତି ସେରିକଲଚର ଡିପାର୍ଟମେଣ୍ଟ ତଦନ୍ତ କରିବି। ସେରିକଲଚର ଡିପାର୍ଟମେଣ୍ଟ ଏଠି କାମ କରୁଛି ବର୍ତ୍ତମାନ ସହିତ ମୁଁ ଗାଁର ସରପଞ୍ଚ, କିନ୍ତୁ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ କିମ୍ବା ମୋତେ କେହି ଜଣାଇ ନାହାନ୍ତି ଯେ ଆମେ ଏଇଠି ଗଛ ଲଗାଇବୁ। ହୁଏତ ବ୍ଲକରୁ ସେମାନେ ରେକର୍ଡ଼ ଖୋଲିଥାଇପାରନ୍ତି, ପଞ୍ଚାୟତ ତ ଏଇଟା ଖୋଲା ହେଇନି, ସେମାନେ ଜାଣିଥିବେ। ତାପରେ ମଧ୍ୟ ଆମକୁ କିଛିଟା ଜଣାଇବା କଥା, ଆଉ ନ ଜଣାଇଲେ ନାହିଁ ୟାର ରେକର୍ଡ଼ କେଉଁଠୁ ଖୋଲା ହେଇଛି, ବ୍ଲକରୁ ଖୋଲିଥିବ ବୋଧେ। ସେମାନେ ଜଙ୍ଗଲ ସୃଷ୍ଟି କରନ୍ତୁ ବହୁତ ବଡ଼ ଭଲ କଥା, କିନ୍ତୁ ଶାଳ ଗଛ କାଟିଲେ ଆଜ୍ଞା ସେଇଟା ଦୁଃଖର କଥା। ଶାଳ ଗଛ କାହିଁକି କାଟିଲେ ସେଇଟା ତ ଦୁଃଖର କଥା, ସେଇଟା ଟିକେ ତଦନ୍ତ କଲେ ଭଲ ହୁଅନ୍ତା। ତାପରେ ଆମର ଯାହା ଅଦରକାରୀ ଗଛ ଗୁଡ଼ା କଟା ହେଉଛି, ବଡ଼ ଯେଉଁ ଗଛ ଅଛି ଆମେ ସେ କାଟୁନୁ ବି, ଖାଲି ଗୁଚା ଯାହାର ଅଛି ସେଇଟାକୁ ଆମେ ସଫା କରିଦେଉଛୁ। ପ୍ରୁ ଅର୍ଡ଼ର ଅଛି ଯେ ମାନେ ଛୋଟ ଗଛ ମାନେ ଯେଉଁଟା ଛୋଟ ଗଛ ସେଇଟା କାଟିବ, ବଡ଼ ଗଛ କାଟିବନି। ତ ଅଦରକାରୀ ଯାହା କଟା ହେଉଛି ଅଦରକାରୀ କଟା ହେଉଛି, ସେ ଆମେ କାଟୁନୁ, ସେ ତାର ଜମି ଯିଏ ବନେଇବା କଥା କି ସେ ତା ଜାଗାରୁ ସେ କାଟିଥିବ। ଅନୁଗୁଳ ପାଲହଡ଼ାରୁ ଦେବବ୍ରତ ସାହୁ, କୋଣାର୍କ ନ୍ୟୁଜ୍।